ସୁନ୍ଦର ଏକ ଛୋଟିଆ ଗାଁରେ ରାମ ନାମକ ଜଣେ ଚାଷୀଟିଏ ଥିଲା। ପୁଣି ସେ ସକାଳେ ହେବା ମାତ୍ରକେ ବାହାରୁଥିଲା ପରିବା ଚାଷ ପାଇଁ। ରାମ ପରିବା କ୍ଷେତକୁ ଯାଇକି ପହଞ୍ଚିଲେ ଉଠାରେ ପୁଣି ସେ ତ ସେବା କରୁଥିଲା। ଅନେକ ଟମାଟୋ, ମୂଳା, କୋବି, ଅନେକ ଏମିତି ବିଭିନ୍ନ ପ୍ରକାର ପରିବାଟିଏ ଚାଷ କରୁଥିଲା। କିଛି ଦିନ ପରେ ସେଇ ଟମାଟୋ ଅନେକ ପରିବାଟି ଫଳୁଥିଲା। ସେ ଫଳକୁ ପୁଣି ସେ ତୋଳୁଥିଲା, ତୋଳିକି ଘରକୁ ନେଉଥିଲା। ଘରକୁ ନେଲା ଉଠାରେ ମାର୍କେଟକୁ ଯାଇକି ବିକୁଥିଲା। ଟମାଟୋ, ମୂଳା, କୋବି, ଗାଜର, ଭେଣ୍ଡି, ତରଭୁଜ, ଅନେକ ଏମିତି ବିଭିନ୍ନ ପ୍ରକାର ପରିବା ଚାଷ କରିକି ବିକ୍ରୟ କରୁଥିଲା। ବିକ୍ରୟ ପରେ ସନ୍ଧ୍ୟା ହେବା ମାତ୍ରେ ସେ ଘରେ ଫେରୁଥିଲା। ଅନେକ ଟଙ୍କା ପାଇ ଘରକୁ ଫେରୁଥିଲା।